ବିଜେପି ଜାହାଡ଼ା ମଣ୍ଡଳର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଜାହାଡ଼ା ମଣ୍ଡଳର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜାହାଡ଼ା ନିକଟସ୍ଥ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜାହାଡ଼ା ମଣ୍ଡଳର 6 ଗୋଟି ପଞ୍ଚାୟତ ଯଥା ସିଙ୍ଗିପୁର, ବରଡ଼ାବିଲି, ଜାହାଡ଼ା, ଜଗମୋହନ, ଝରପାରି, ଝାଡ଼ାବନ୍ଧ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଯୋଗଦେଇ ଏହି ମଣ୍ଡଳରେ କିଭଳି ବୁଥ୍ ସ୍ତରରୁ ସଂଗଠନ ମଜବୁତ ହେବ ତା ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶ ଶିଖରରେ ପହଞ୍ଚିବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିବା ସହିତ ଲାଭାର୍ଥୀମାନଙ୍କୁ ବିଜେପି ସପକ୍ଷରେ କାର୍ଯ୍ୟ କରିବାକୁ ଅନୁରୋଧ କରିବାକୁ ଶ୍ରୀ ସ୍ୱାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସୋରଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ଶ୍ରୀ ନୀଳମଣି ବିଷୋଇ, ପୂର୍ବତନ ଜିଲ୍ଲା ପରିଷଦ ଗଦାଧର ସ୍ୱାଇଁ, ଆସ୍କା ଲୋକସଭା ପ୍ରଭାରୀ ସନ୍ତୋଷ ବିଶ୍ୱାଳ, ଧରାକୋଟ ମଣ୍ଡଳ ସଭାପତି ୟୁ ପାପାରାଓ, ଜାହାଡ଼ା ମଣ୍ଡଳ ସଭାପତି ପାଣ୍ଡବ ରାଉତ, ମାଣିକପୁର ମଣ୍ଡଳ ସଭାପତି ଅଶୋକ ନାୟକ, ମାନସ ନାୟକ, ମୁନା ପ୍ରଧାନଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।